गुरु दक्षिणा पिलांक ट्यूशन सारिबा परे गौरी एबे एबे खाली होइथिला। खटरे टिके लोटि पड़िबारु ताकु पुरुणा कथा सब मने पड़िगला। बर्षे पूर्वरु सबकिछि ठीक ठाक चलीथिला। स्वामींकर हठात किडनी खराब होइजिबारु तांको पैसा सब पानी परि बोहि चलीला। एमिति भाबरे हठात से मृत्युबरण करिबा परे गौरीर बंचिबार आशा मौळि जाइथिला। एडमिट हो गले सेतेबेले से
ଅମ୍ରିତା ଯେତେବେଳେ ସ୍କୁଲର ଗେଟ୍ ପାଖରେ ପହଞ୍ଚିଲା ସେତେବେଳେ ଯାଇ ତାଙ୍କ ପିଣ୍ଡରେ ଯେମିତି ପ୍ରାଣ ପଶିଲା। ଆଉ ଗୌରୀକୁ ଅମ୍ରିତା ହଠାତ୍ ଏପରି ଦେଖାଯିବା ଯେମିତି ତା ପାଇଁ ଗୋଟିଏ ଆଶୀର୍ବାଦ ସ୍ୱରୂପ ଥିଲା। ଏବେ ଗୌରୀ ଅମ୍ରିତାର ପୁରା ଧ୍ୟାନ ରଖୁଥିଲେ। ଏମିତି ଭାବରେ ଧୀରେ ଧୀରେ ଗୋଟିଏ ମାସ ବିତିଗଲା। ଗୌରୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇସାରିଥିଲେ। ଏବେ ତାଙ୍କୁ ଘରକୁ ଫେରିଯିବାର ସମୟ ଆସିଯାଇଥିଲା। ଆଉ ସକାଳୁ ସକାଳୁ ଅମ୍ରିତା ଯେତେବେଳେ ତାଙ୍କ ପାଖକୁ ଆସିଲା ସେ କହିଲେ, ମୁଁ ଆଉ ଘରକୁ ଯିବାକୁ ଚାହୁଁନି, ତୁମେ କ'ଣ ମୋତେ ଏମିତି ଠିକଣା କହିପାରିବ ଯେଉଁଠି ମୁଁ ସାରା ଜୀବନ ଶାନ୍ତିରେ ଟିକେ ରହିପାରିବି। ଏବେ ଅମ୍ରିତା ପାଖରେ ତାଙ୍କ ଆଖିର ଭାଷା ଆଉ ଲୁଚି ରହିଲା ନାହିଁ। ସେ ଆଗରୁ ଏମିତି ବହୁତ ଘଟଣା ଦେଖିଥିଲା ଯେଉଁଠାରେ କି ଘର ଲୋକମାନେ ନିଜ ପରିବାରର ଉପେକ୍ଷା କାରଣରୁ ହିଁ ଆଉ ଘରକୁ ଫେରିବାକୁ ଚାହୁଁନଥିଲେ। ଆଉ ଏମିତି ପରିସ୍ଥିତିରେ ସେ ନିଜେ ହିଁ ସେମାନଙ୍କୁ ବୁଝେଇ ସୁଝେଇ ଘରକୁ ପଠାଇବାର ଏକ ମୁଖ୍ୟ ଦାୟିତ୍ୱ ନିର୍ବାହ କରୁଥିଲା। ସେମାନେ ବୋଧହୁଏ ନିଜ ପରିବାର ସହିତ ଆଉ କୌଣସି ପ୍ରକାର ସମ୍ପର୍କ ରଖିବାକୁ ଚାହୁଁନଥିଲେ। ମ୍ୟାଡାମ୍, ଆପଣ ଚିନ୍ତା କରନ୍ତୁନି, ଆମ ଘରେ ମୋ ମା ଛଡ଼ା ଆଉ କେହି ନାହାନ୍ତି। ଆଜିକାଲି ମୋ ମା ଘରେ ଏକୁଟିଆ ହିଁ ରହୁଛି, ଆଉ ମୁଁ ତ ସାରା ଦିନ ଏ ହସ୍ପିଟାଲରେ ହିଁ ରହୁଛି। ଆପଣଙ୍କୁ ମୋ ଘରେ ଟ୍ୟୁସନର ବ୍ୟବସ୍ଥା କରାଇଦେବି, ଯାହାଫଳରେ କି ଆପଣଙ୍କ ହାତକୁ ଦୁଇ ପଇସା ଆସିଯିବ, ଆପଣଙ୍କୁ କିଛି ଅସୁବିଧା ହବନି ମ୍ୟାଡାମ୍। ଏହା କହି ଅମ୍ରିତା ତାଙ୍କୁ ସାହାରା ଦେଇ ଉଠେଇଲା। ଗୌରୀ ମଧ୍ୟ ଚୁପଚାପ ତାଙ୍କ ପଛେ ପଛେ ଚାଲିଲେ। ଆଜି ତାଙ୍କ ଛାତ୍ରୀ ତାଙ୍କୁ ଗୁରୁ ଦକ୍ଷିଣା ସ୍ୱରୂପ ନିଜ ଘରେ ଆଶ୍ରା ଦେଇ ତାଙ୍କ ଭାଙ୍ଗି ଯାଇଥିବା ହୃଦୟକୁ ସଜାଡ଼ି ଦେଲା। ରକ୍ଷକ ଭୂତ। ଦୁଇ ଭାଇ ଅଜୟ ଆଉ ସମୀର ନଦୀକୁ ଗାଧୋଇବା ପାଇଁ ପହଞ୍ଚିଗଲେ। ଅଜୟର ବୟସ 12 ବର୍ଷ ଥିଲା ଆଉ ସମୀରର ବୟସ 9 ବର୍ଷ ଥିଲା। ଅଜୟ କହିଲା, ସମୀର ତୁ କୂଳରେ ଥା, ମୁଁ ପ୍ରଥମେ ଭିତରକୁ ଯାଇ ଦେଖେ ଯେ ପାଣି କେତେ ଗଭୀର ଅଛି। ଠିକ୍ ଅଛି ଭାଇ, କିନ୍ତୁ ଟିକେ ଦେଖିକି ଯିବୁ, ବହିଯାଉଥିବା ପାଣିର ଭରସା କ'ଣ। ଆରେ ହଁ, ଏଇ ପର୍ଯ୍ୟନ୍ତ ତ ପାଣି ଠିକ୍ ଅଛି, ଆମେ ଦୁଇଜଣ ଏଇଠାରେ ହିଁ ଗାଧେଇବା। ଏବେ ଜଲ୍ଦି ଭିତରକୁ ଚାଲିଆସ, ଆଉ ଡେରି କରନା। ତାପରେ ସମୀର ମଧ୍ୟ ପାଣି ଭିତରକୁ ଚାଲିଗଲା ଆଉ ଦୁଇ ଭାଇ ମିଶି ଗାଧେଇବାକୁ ଲାଗିଲେ। ସେତେବେଳେ ସମୀର ହଠାତ୍ କହିଲା, ଆରେ ବାପରେ, ପାଣି ଭିତରେ କ'ଣ ଗୋଟିଏ ଅଛି। ଆରେ କ'ଣ ହେଲା କିରେ, ମୋ ପାଦକୁ କିଏ ଗୋଟିଏ ଛୁଇଁଲା, ଭାରି କୁତକୁତୁ ଲାଗିଲା। ଆରେ ପାଗଳ, ସେଇଟା ଗୋଟିଏ ମାଛ ହୋଇଥିବ, ନହେଲେ ବେଙ୍ଗଟିଏ ହେଇଥିବ। ଏ ପାଣି ହିଁ ତ ସେମାନଙ୍କ ଘର, ସେମାନେ ପାଣି ଭିତରେ ଏପଟ ସେପଟ ପହଁରନ୍ତି। ଆଉ ସେତେବେଳେ ସମୀର କହିଲା, ଧେ ତେରିକି, ମୁଁ ବି ଡରି ଯାଇଥିଲି। ତାପରେ ଦୁଇ ଭାଇ ହସିବାକୁ ଲାଗିଲେ। ସମୀର ପହଁରିବାକୁ ଚେଷ୍ଟା କଲା ଆଉ ଏମିତି ପହଁରି ପହଁରି ନଦୀ ଭିତରକୁ ଚାଲିଗଲା। ସେଠାରେ ପାଣି ବହୁତ ଗଭୀର ଥିବା ହେତୁ ସେ ବୁଡ଼ିବାକୁ ଲାଗିଲା। ଆରେ ସମୀର, ସେଇଠି ଥା, ମୁଁ ଯାଉଛି। ତାପରେ ଅଜୟ ସାଙ୍ଗେ ସାଙ୍ଗେ ସମୀରକୁ ଧରି ପକେଇଲା, କିନ୍ତୁ ସେ ମଧ୍ୟ ବୁଡ଼ିବାକୁ ଲାଗିଲା। ପାଣି ବହୁତ ଗଭୀର ଥିଲା, ତେଣୁ ଦୁଇ ଭାଇ ବୁଡ଼ିବାକୁ ଲାଗିଲେ। ବଞ୍ଚାଅ, ବଞ୍ଚାଅ! ହଠାତ୍ ସେଠାରେ ମୁଣ୍ଡରେ ପଗଡ଼ି ଭିଡ଼ିଥିବା ଜଣେ ଲୋକ ଆସି ପହଞ୍ଚିଲା। ତାପରେ ସେ ଲୋକ ଜଣକ ଦୁଇ ଭାଇଙ୍କୁ ପାଣି ଭିତରୁ ରକ୍ଷା କରି କୂଳକୁ ନେଇ ଆସିଲେ। ସେତେବେଳକୁ ସମୀର ବେହୋସ ହୋଇଯାଇଥିଲା ଆଉ ତା ପେଟ ଭିତରେ ଢେର ପାଣି ଭର୍ତ୍ତି ହୋଇ ରହିଥିଲା। ସେହି ଅଜଣା ବ୍ୟକ୍ତି ଜଣକ ସମୀରକୁ ଓଲଟା ଶୁଆଇ ତା ପିଠିକୁ ଚାପିବାକୁ ଲାଗିଲେ, ଯାହାଫଳରେ କି ପାଟି ବାଟେ ପାଣି ସବୁ ବାହାରିବାକୁ ଲାଗିଲା। କିଛି ସମୟ ପରେ ସମୀରକୁ ହୋସ ଆସିଗଲା। ସେ ବ୍ୟକ୍ତି ଜଣଙ୍କ କହିଲେ, ତୁମ ଦୁଇ ଜଣଙ୍କୁ ପହଁରିବା ଜଣା ନାହିଁ, ସେଥିପାଇଁ ତୁମେ ଦୁଇ ଜଣ ନଦୀ ଭିତରେ ପଶିବାର ନଥିଲା। କାକା, ଆମର ଭୁଲ ହୋଇଯାଇଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଜୀବନ ବଞ୍ଚେଇଛନ୍ତି। ସେତେବେଳେ ସେ ବ୍ୟକ୍ତି ଜଣଙ୍କ କହିଲେ, ଏବେ ତୁମେ ଦୁଇ ଜଣ ସିଧା ଘରକୁ ଚାଲିଯାଅ, ମୁଁ ଯାଉଛି। ସମୀର ଆଉ ଅଜୟ ଦେଖିଲେ ଯେ ସେ ବ୍ୟକ୍ତି ଜଣଙ୍କ ଘଞ୍ଚ ଜଙ୍ଗଲ ଆଡ଼କୁ ଚାଲିଗଲେ। ସେତେବେଳେ ସମୀର କହିଲା, ଭାଇ ସେ କିଏ ଥିଲେ, ଆମେ ତ ତାଙ୍କୁ ଆଗରୁ କେବେ ବି ଦେଖିନେ। ଆରେ ହଁ, ମୁଁ ବି ତାଙ୍କୁ ଆଗରୁ କେବେ ବି ଦେଖିନି, କିନ୍ତୁ ସେ ବହୁତ ଭଲ ଲୋକ। ଏମିତି ଭାବରେ ଦୁଇ ଭାଇ ଗପସପ କରି କରି ଜଙ୍ଗଲ ମଧ୍ୟକୁ ଫଳ ଖାଇବା ପାଇଁ ଚାଲିଗଲେ। ଜଙ୍ଗଲ ଭିତରେ ଗୋଟିଏ ମାଙ୍କଡ଼ ଗଛ ଉପରେ ଡିଆଁ ଡେଇଁ କରି ଫଳ ଖାଉଥିଲା। ତାକୁ ଦେଖି ସମୀର କହିଲା, ଆରେ ମାଙ୍କଡ଼ ଭାଇ, ଆମ କଥା ବି ଟିକେ ବୁଝ, ଦୁଇ ଚାରିଟା ଫଳ ଆମ ଲାଗି ବି ପକେଇ ଦିଅ। ମାଙ୍କଡ଼ ତାଙ୍କୁ ଦେଖି ଖିଙ୍କିରେଇବାକୁ ଲାଗିଲା ଆଉ ସମୀର ମଧ୍ୟ ତାକୁ ଚିଡ଼େଇବାକୁ ଲାଗିଲା। ଆରେ ସମୀର, ତୁ ଏ ମାଙ୍କଡ଼ଠାରୁ କିଛି ବି ଆଶା କର ନାହିଁ, ତୁ ଏଇ ତଳେ ଛିଡ଼ା ହୋଇଥା, ମୁଁ ଗଛ ଉପରକୁ ଯାଉଛି ଆଉ ମିଠା ମିଠା ଫଳ ତୋଳି ଆଣୁଛି।
ଫଳ ଆଣିଲା ପରେ ଆମେ ଦୁଇଜଣ ମଜା କରି ଖାଇବା, ଆଉ ବଳିଯାଇଥିବା ଫଳକୁ ଘରକୁ ନେଇଯିବା। ହଁ ଭାଇ, ତୁମେ ଗଛକୁ ଚଢ଼ିଯାଅ, ଆଉ ମିଠା ମିଠା ଫଳ ତୋଳି ତଳକୁ ଫିଙ୍ଗ। ତାପରେ ଅଜୟ ଗଛକୁ ଚଢ଼ିଗଲା ଆଉ ଫଳ ତୋଳିବାରେ ଲାଗିଲା। ତଳେ ଛିଡ଼ା ହୋଇଥିବା ସମୀର ଜୋରରେ ଚିଲେଇଲା, ଭାଇ ବଞ୍ଚାଅ, ଜଲ୍ଦି ଆସ, ଗୋଟିଏ ଗଧିଆ ଆସିଗଲାଣି। ହଟ ହଟ ହଟ, ସମୀର ଜମାରୁ ବି ଡର ନାହିଁ, ମୁଁ ତଳକୁ ଆସୁଛି। ଆଉ ଅଜୟ ଗଛ ଉପରୁ ଓହ୍ଲେଇବାକୁ ଯାଉଥିଲା, ସେତେବେଳେ ଗଧିଆଟି ସମୀର ଉପରେ ଆକ୍ରମଣ କରିବାକୁ ଉଦ୍ୟମ କଲା। ସମୀର ସେତେବେଳକୁ ବହୁତ ଡରିଯାଇଥିଲା, ଆଉ ଗଧିଆଟି ଯେମିତି ସମୀର ଉପରକୁ ଡେଇଁଛି, ହଠାତ୍ ସେହି ଲୋକ ସମୀର ଆଗରେ ପ୍ରକଟ ହୋଇଗଲା। ସେ ଗଧିଆର ମୁହଁକୁ ଏକ ଜୋରଦାର ମୁଥ ମାରିଲେ, ଆଉ ସେ ଗଧିଆଟି ସେଇଠାରେ ହିଁ ଟଳି ପଡ଼ିଲା। ତାପରେ ଗଧିଆଟି ଉଠି ପୁଣି ଆକ୍ରମଣ କରିବାକୁ ବାହାରିଥିଲା, ସେତେବେଳେ ସେ ଗୋଟିଏ ଜୋରଦାର ଲାତ ତା ମୁହଁ ଉପରେ ମାରିଲେ। ସେ ଗଧିଆଟି ଦୂରକୁ ଛିଟିକି ପଡ଼ି ବହୁତ କଷ୍ଟରେ ଉଠିଲା, ଆଉ ସେଠାରୁ ଦୌଡ଼ି ପଳାଇଲା। ଆଉ ସେତେବେଳେ ପର୍ଯ୍ୟନ୍ତ ଅଜୟ ଗଛରୁ ଓହ୍ଲେଇ ସାରିଥିଲା। ସେତେବେଳେ ସେ ବ୍ୟକ୍ତି ଜଣଙ୍କ କହିଲେ, ଆରେ ମୁଁ ତୁମ ଦୁଇଜଣଙ୍କୁ ସିଧା ଘରକୁ ଯିବାକୁ କହିଥିଲି, ଆଉ ତୁମେ ପୁଣି ଜଙ୍ଗଲକୁ ଚାଲି ଆସିଲ। ତୁମେ ଜାଣିଛ ଏ ଜଙ୍ଗଲରେ ବହୁତ ଭୟଙ୍କର ଜଙ୍ଗଲୀ ଜୀବଜନ୍ତୁ ରୁହନ୍ତି, ଯଦି ତୁମ ଦୁଇଜଣଙ୍କୁ କିଛି ହୋଇଯାଇଥାନ୍ତା, ଚାଲ ମୁଁ ହିଁ ତୁମ ଦୁଇଜଣଙ୍କୁ ଛାଡ଼ି ଆସୁଛି। ତାପରେ ଅଜୟ ଆଉ ସମୀର ଲଜ୍ଜାରେ ତାଙ୍କ ଆଗରେ ମୁଣ୍ଡ ନୁଆଁଇଲେ, ଆଉ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଗାଁରେ ପହଞ୍ଚିବାକୁ ଆଉ କିଛି ବାଟ ଥିଲା, ସେତେବେଳେ ସେ ଦୁଇଜଣଙ୍କୁ ପୁଣି ବୁଝେଇଲେ। ସେ କହିଲେ, ପିଲାମାନେ ତୁମେମାନେ ଆଉ ଏମିତିକା ଭୁଲ କେବେ ବି କର ନାହିଁ। ଠିକ୍ ଅଛି, ସେତେବେଳେ ଅଜୟ କହିଲା, ଠିକ୍ ଅଛି କାକା, ଆମେ ଆପଣଙ୍କ କଥା ରଖିବୁ। ତାପରେ ସେ ବ୍ୟକ୍ତି ଜଣଙ୍କ ବୁଲି ପଡ଼ି ପୁଣି ଜଙ୍ଗଲ ଆଡ଼କୁ ଚାଲିଗଲେ। ଏବେ ଅଜୟ ଆଉ ସମୀର ପଛକୁ ବୁଲି ଚାହିଁବାରୁ ସେ ବ୍ୟକ୍ତି ଜଣଙ୍କ ତାଙ୍କ ନଜର ଅଢୁଆଳରୁ କେବେଠାରୁ ଦୂରେଇ ଯାଇଥିଲେ। ଭାଇ, ମୁଁ କେତେବେଳୁ ଏଇଆ ଚିନ୍ତା କରୁଛି ଯେ ସେ ପଗଡ଼ି ପିନ୍ଧିଥିବା କାକା ଜଣଙ୍କ ହଠାତ୍ ଆମକୁ ରକ୍ଷା କରିବାକୁ କେମିତି ପହଞ୍ଚି ଯାଉଛନ୍ତି, ତାଙ୍କୁ କ'ଣ କିଛି ଯାଦୁ ଜଣା ଅଛି। ଆରେ ହଁ ରେ ସମୀର, ମୁଁ ବି କେତେବେଳୁ ସେଇଆ ଚିନ୍ତା କରୁଛି ଯେ ସେ ହଠାତ୍ ପାଣି ଭିତରକୁ କେମିତି ପହଞ୍ଚିଗଲେ, ଆଉ ଯେତେବେଳେ ସେ ଗଧିଆ ତତେ ଆକ୍ରମଣ କରୁଥିଲା ସେ ହଠାତ୍ କେମିତି ତୋ ଆଗରେ ଆସିଗଲେ, ଆଉ ସେ ଗଧିଆକୁ ଭଲ କି ପାନେ ଦେଲେ। ଆଉ ଦେଖୁନୁ ଏବେ ବି ଆମେ ଯେମିତି ପଛକୁ ଚାହିଁଛନ୍ତି ସେ କେମିତି ହଠାତ୍ ଅଦୃଶ୍ୟ ହୋଇଗଲେ। ତାପରେ ଦୁଇ ଭାଇ ନିଜ ଘର ଆଡ଼କୁ ଚାଲିଗଲେ। ରାସ୍ତାରେ ପଡ଼ୁଥିବା ବଜାରରେ ଗୋଟିଏ ଛୋଟ ଦୋକାନ ସାମ୍ନାରେ ସେମାନେ ରହିଗଲେ। ଆମକୁ ଗୋଟିଏ ଗ୍ଲୁକୋଜ୍ ବିସ୍କୁଟ ଦିଅନ୍ତୁ, ଭାରି ଭୋକ ହେଲାଣି। ତାପରେ ଦୋକାନୀ ଜଣଙ୍କ ପଇସା ନେଇ ଦୁଇଜଣଙ୍କୁ ବିସ୍କୁଟ ଦେଲା। ତାପରେ ଦୁଇ ଭାଇ ବହୁତ ମଜାରେ ବିସ୍କୁଟ ଖାଇବାକୁ ଲାଗିଲେ। ସେତେବେଳେ ସମୀରର ନଜର ହଠାତ୍ ଦୋକାନରେ ଲାଗିଥିବା ଗୋଟିଏ ହାର ଚଢ଼ା ଫଟୋ ଉପରେ ପଡ଼ିଲା, ଆଉ ସମୀର ହଠାତ୍ କହି ଉଠିଲା, ଆରେ ଏ ତ ସେହି କାକାଙ୍କ ଫଟୋ ଯିଏ ଆଜି ଆମକୁ ଦୁଇ ଦୁଇ ଥର ରକ୍ଷା କରିଛନ୍ତି। ଆରେ ହଁ ରେ ସମୀର, ଏ ତ ସେହି କାକାଙ୍କ ଫଟୋ ଯିଏ ଆଜି ଆମକୁ ଦୁଇ ଦୁଇ ଥର ବଞ୍ଚାଇଛନ୍ତି। ପ୍ରଥମେ ତ ପାଣିରେ ବୁଡ଼ି ଯାଉଥିବାର ରକ୍ଷା କଲେ, ତାପରେ ସେ ଗଧିଆ କବଳରୁ ମଧ୍ୟ ରକ୍ଷା କଲେ। ସତରେ ସେ ଜଣେ ବହୁତ ଭଲ ଲୋକ, ଏକଥା ଶୁଣୁଥିବା ଦୋକାନୀ ଜଣଙ୍କ କହିଲା, ଆରେ ପିଲେମାନେ ତୁମେ କ'ଣ କହୁଛ, ଏବେ ତ ସେ ଆଉ ଏ ଦୁନିଆରେ ନାହାନ୍ତି, 2 ବର୍ଷ ତଳୁ ତାଙ୍କର ଗୋଟିଏ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଜଣେ ଦେବତା ସଦୃଶ ଥିଲେ ମୋ ବଡ଼ ଭାଇ, ସେ ଜଣେ ବହୁତ ସଚ୍ଚୋଟ ଆଉ ପରୋପକାରୀ ବ୍ୟକ୍ତି ଥିଲେ, ସେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହୁଥିଲେ, ଆଉ ଏବେ ମରିବା ପରେ ମଧ୍ୟ ସେ ସମସ୍ତଙ୍କ ଲାଗି ଜଣେ ପରୋପକାରୀ ବ୍ୟକ୍ତି ଭାବେ ପରିଚିତ ଅଟନ୍ତି। ସେତେବେଳେ ଆଉ ଜଣେ ଗ୍ରାହକ କହିଲା, ଆରେ ମୁଁ ବି ତାଙ୍କୁ ଦେଖିଛି, ମୁଁ ଏଠାରେ ରୁହେ ନାହିଁ, 2 ଦିନ ତଳେ ମୁଁ ବି ରାସ୍ତା ଭୁଲି ଯାଇଥିଲି, ଆଉ ଏ ସଜ୍ଜନ ବ୍ୟକ୍ତି ଜଣଙ୍କ ମତେ ଠିକ୍ ବାଟ ଦେଖେଇ ଗାଁ ସୀମା ପର୍ଯ୍ୟନ୍ତ ଛାଡ଼ି ଆସିଲେ। ଏସବୁ ଶୁଣୁଥିବା ଦୋକାନୀ ଜଣଙ୍କ କହିଲା, ଆଜି ବି ମୋ ଭାଇ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ଭଗବାନ ମୋ ଭାଇର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏତିକି କହିବା ମାତ୍ରେ ସେ ଦୋକାନୀ ମଉସାଙ୍କ ଆଖିରେ ଲୁହ ଆସିଗଲା। ଅଜୟ ଆଉ ସମୀର ଏସବୁ କଥାକୁ ଆଶ୍ଚର୍ଯ୍ୟର ସହିତ ଶୁଣୁଥିଲେ। ତାପରେ ସେମାନେ ଚିନ୍ତା କରିବାକୁ ଲାଗିଲେ ଯେ ମୃତ୍ୟୁ ପରେ ବି କିପରି ମଣିଷର ମଣିଷତ୍ୱ ଏବେ ବି ବଞ୍ଚି ରହିଛି। ଭଗବାନଙ୍କ ପାଖକୁ ଯାଇ ସମସ୍ତେ ତ ଦର୍ଶନ କରନ୍ତି, କିନ୍ତୁ ସଚ୍ଚୋଟ ବ୍ୟକ୍ତିର ସଚ୍ଚୋଟତା କେବେ ମଧ୍ୟ ମରେ ନାହିଁ।